ମାଗଣାରେ ମିଳିବ ବାଲି। ସରକାରଙ୍କ ବିଭିନ୍ନ ଗୃହ ଯୋଜନାରେ ସାମିଲ ହିତାଧିକାରୀଙ୍କୁ ମାଗଣାରେ ମିଳିବ ବାଲି। ମାଗଣା ବାଲିରେ ଘର କରିବେ ହିତାଧିକାରୀ। ହିତାଧିକାରୀଙ୍କ ବାଲି ଟଙ୍କା ସରକାର ବହନ କରିବେ। ଏମିତି ଏକ ବଡ଼ ଘୋଷଣା କରିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଝାରୀ ଗତ ବର୍ଷ ନଭେମ୍ବର ମାସରେ। ଗତ ବର୍ଷ ନଭେମ୍ବରରେ ଏକ କ୍ୟାବିନେଟ୍ ବୈଠକରେ ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ 2016ରେ ଅନେକ ସଂଶୋଧନ ମଧ୍ୟ କରାଯାଇଥିଲା। ହେଲେ ଆଜି ଯାଏଁ କେତେ ଜଣ ହିତାଧିକାରୀଙ୍କୁ ମାଗଣାରେ ବାଲି ଯୋଗାଇ ଦେଇଛନ୍ତି ତାହା ଶ୍ରୀ ପୂଝାରୀ କହିପାରିବେ। ଅନ୍ୟପଟରେ ସୁବର୍ଣ୍ଣପୁର ଜିଲ୍ଲାରେ ବାଲି ମାଫିଆମାନେ ମାତିଛନ୍ତି। ଗରିବ ହିତାଧିକାରୀ ଅଧିକ ଚଢ଼ାରେ ବାଲି କିଣିବାକୁ ବାଧ୍ୟ ହେଉଛନ୍ତି। ସରକାର ରାଜସ୍ୱ ହରାଉଥିବା ସ୍ଥଳେ ମାଫିଆ ମାଲେମାଲ ହେଉଛନ୍ତି। ନିକଟରେ ବେନିୟମ ଭାବେ ଚୋରା ଗଚ୍ଛିତ ବାଲି ପ୍ରଶାସନ ଜବତ କରିଛି। ଜବତ ବାଲି ଗରିବ ଆବାସ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଉ ବୋଲି ସାଧାରଣରେ ଦାବି ହେଉଛି। দেখুন ଭାରତୀୟ ଜନତା ପାର୍ଟି ଯାହା କର୍ସି ତାର ଉଲ୍ଟା କର୍ସି। ସୋନପୁର ଜିଲ୍ଲାରେ ମହାନଦୀ, ତେଲ ନଦୀ, ସୁକ୍ତେଲ ଅଙ୍ଗ ସବୁ ଘାଟରେ ଶହ ଶହ ବାଲି ଗଦା ହେଇଛେ। ପୁରା ପାହାଡ଼ ଡ୍ୟାଙ୍ଗରେ ପୁରା ବାଲି ଗଦା ହେଇଛେ। ଗତ କିଛି ଦିନ ଆଗରୁ ଜବତ ବି ହେଇଥିଲା। ସବୁ ଜାଗାରେ ଜବତ ହଉଛେ। ତ ଇନେ ବାଲି ମାଫିଆ ମାନେ ବହୁତ ସକ୍ରିୟ ଅଛନ୍। ଯେନ୍ ମାନେ ବାଲିର ଚୋରି ବାବଦରେ କହୁଛନ୍ ତାଙ୍କୁ ଥ୍ରେଟନିଂ, ଜୀବନ ପ୍ରତି ବିପଦ ଥ୍ରେଟନିଂ ବି ଦଉଛନ୍। ତ ମୁଇଁ ପ୍ରଶାସନକେ କହିମି, କଲେକ୍ଟରଙ୍କୁ ବି, ରାଜସ୍ୱ ମନ୍ତ୍ରୀଙ୍କୁ କହିମି ଯେ ଯେନ୍ ହିତାଧିକାରୀ ଇନ୍ଦିରା ଆବାସଟି ବନଉଛେ ଆଉ ବାଲିର ସେ କେନୁ ବାଲି ଆଣବା? ସେ ଟ୍ରାକ୍ଟରରେ ବାଲି ଧରଲେ, ତହସିଲଦାର ଧରଲେ, ବାଲି ଚୋରାରେ ଧରଲେ, ମାଫିଆମାନଙ୍କର କବ୍ଜାରେ। ଆମର ସୋନପୁର ଜିଲ୍ଲାର ବାଲି ବାହାରକେ, ଓଡ଼ିଶା ବାହାରକେ ବି ଚାଲାନ ହଉଛି, କିନ୍ତୁ ସୋନପୁର ଜିଲ୍ଲାର ଇନ୍ଦିରା ଆବାସ ହିତାଧିକାରୀ ବାଲି ନାଇଁ ପାଇବାର। ତ ମୁଇଁ ପ୍ରଶାସନକେ ଅନୁରୋଧ କରୁଛେ ଯେନ୍ ବାଲି ଜବତ ହେଇଛେ କି ଯେନ୍ ବାଲି ଗଦା ହେଇଛେ, ରେସ୍ପେକ୍ଟିଭ ତହସିଲଦାର ମାନେ କି ସେ ମାଇନିଂ ଅଫିସର ଯେ ଅଛନ୍, ଯେନ୍ ମାନେ ଇନ୍ଦିରା ଆବାସ ପାଇଛନ୍, ଯେନ୍ମାନଙ୍କ ଘର ଅନଗୋଇଂ ଅଛେ, ସେମାନଙ୍କୁ ବାଲି ମାଗଣାରେ ଦିଆଯାଉ, ଯାହାଫଳରେ ଗରିବ ହିତାଧିକାରୀ କିଛି ବେନିଫିଟ୍ ପାଇପାରବା। ଗତ ବର୍ଷ ନଭେମ୍ବର ମାସରେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ଗୋଟେ ପ୍ରେସ୍ ବିଜ୍ଞପ୍ତିରେ କହିଥିଲେ ଯେ ଇନ୍ଦିରା ଆବାସ ହିତାଧିକାରୀମାନଙ୍କୁ 4 ଟ୍ରିପ୍ ବୋଧେ 4 ଟ୍ରିପ୍ ବାଲି କି 5 ଟ୍ରିପ୍ ବାଲି ମାଗଣାରେ ଦେବେ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଟ୍ରିପ୍ ବାଲି ଦେଇ ନା ପାରିଲେ। ତ ଆମେ ଇନେ କହୁଛୁ, ଦାବି କରୁଛୁ, ଅନୁରୋଧ କରୁଛୁ ଯେ ହିତାଧିକାରୀ ମାନେ ବାଲି କେମିତି ପାଇବେ। ଯେନ୍ ଜବତ ହେଇଥିବା ବାଲି, ଯେନ୍ ଜବତ କରୁଛନ୍ ବାଲି, ତାଙ୍କୁ ଗୋଟେ ପ୍ରୋସେସ୍ରେ ତାଙ୍କୁ କିନ୍ତୁ ହିତାଧିକାରୀଙ୍କ ପାଖେ ପହଞ୍ଚିବା, ମାଗଣାରେ ପହଞ୍ଚିବା, ସେ ବ୍ୟବସ୍ଥା ସରକାର କରୁନ୍।